Hello everyone, welcome to my YouTube channel Odisha Exam Guide the friends. ଆଜି ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ମୁଭମେଣ୍ଟସର କିଛିଟା MCQs ଆମେ ଡିସ୍କସ୍ କରିବା ଯୋଉଟାକି ଆପଣଙ୍କର ଆସୁଥିବା RI, ଅମିନ, ARI, SFS, ICDS, ESO ଏବଂ SIPO ଏସବୁ ଏକ୍ଜାମ୍ସ ପାଇଁ ଏବଂ ଆହୁରି ବି ଯେତିକି ସବୁ ଅପକମିଂ ଏକ୍ଜାମ୍ସ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ସ୍ୱଦେଶୀ ମୁଭମେଣ୍ଟ, ଯେଉଁ ସ୍ୱଦେଶୀ ଆନ୍ଦୋଳନଟା ହେଲା, ଏଇଟାକୁ କେଉଁ ଇଭେଣ୍ଟର ଅନୁଯାୟୀ ଲଞ୍ଚ କରାଯାଇଥିଲା, କାହାର ରେସ୍ପନ୍ସ ଅନୁସାରେ ବା କାହାର ପ୍ରତିକ୍ରିୟା ଅନୁସାରେ ଏଇଟାକୁ ଲଞ୍ଚ କରାଯାଇଥିଲା। ତ କରେକ୍ଟ ଆନ୍ସର ହେଉଛି ହେଲା ଯେଉଁ ବଙ୍ଗ ବିଭାଜନ ଯେଉଁ ହେଇଥିଲା ବା ପାର୍ଟିସନ୍ ଅଫ୍ ବେଙ୍ଗଲ ଯେଉଁ 1905 ମସିହାରେ ଯେଉଁ ହେଇଥିଲା, ତାର ରିଆକ୍ସନ୍ ବା ରେସ୍ପନ୍ସ ଅନୁଯାୟୀ ସ୍ୱଦେଶୀ ଆନ୍ଦୋଳନକୁ ଲଞ୍ଚ କରାଯାଇଥିଲା। ଆଉ ଏହାର ଲିଡର ହେଉଛନ୍ତି କିଏ? ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ ଥିଲେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ହୁ ୱାଜ ଦ ଲିଡର ଅଫ୍ ଦ ସାନ୍ଥାଳ ରିଭିଲିୟନ, ଯେଉଁଟାକି 1855ରୁ 1856 ମସିହାରେ ହୋଇଥିଲା। ତ ଏହାର ନେତୃତ୍ୱ କିଏ ନେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ସିଦ୍ଧୁ ଏବଂ କାହ୍ନୁ ମୁର୍ମୁ। କିଏ? ସିଦ୍ଧୁ ଏବଂ କାହ୍ନୁ ମୁର୍ମୁ ଅଟନ୍ତି। ଓକେ, ନେକ୍ସଟ ୱାନ୍ ହେଉଛି ଆମର ନନ୍ କୋପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ ବା କେବେ ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ 1920 ମସିହାରେ ନନ୍ କୋପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନକୁ ଇଂରେଜମାନଙ୍କ ବିରୁଦ୍ଧରେ କ'ଣ କରିଥିଲେ? ଲଞ୍ଚ କରିଥିଲେ। ନେକ୍ସଟ ୱାନ୍ ହେଉଛି ସିଭିଲ ଡିସୋବିଡାନ୍ସ ମୁଭମେଣ୍ଟ ବା କ'ଣ ଏଇଟା? ଆଇନ ଅମାନ୍ୟ ଆନ୍ଦୋଳନ ହେଲା, କିଏ ଲଞ୍ଚ କରିଥିଲେ ବା କିଏ ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଦାଣ୍ଡି ମାର୍ଚ୍ଚ ସହିତ ଏଇଟା ଆରମ୍ଭ ହୋଇଥିଲା 1930 ମସିହାରେ ହେଲା, ଯାହାର ଲିଡର ଥିଲେ ମହାତ୍ମା ଗାନ୍ଧୀ। ଓକେ, ନେକ୍ସଟ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ କିଏ ଲଞ୍ଚ କରିଥିଲା? ତ କରେକ୍ଟ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ କରିଥିଲେ। ଏଇଟାକୁ 1942 ମସିହାରେ କରିଥିଲେ। ଓକେ, ନେକ୍ସଟ ହେଉଛି ଇଣ୍ଡିଗୋ ରିଭୋଲ୍ଟ, ଯେଉଁଟାକି 1859ରୁ 1860 ମସିହା ମଧ୍ୟରେ ହୋଇଥିଲା। ତାର ନେତୃତ୍ୱ କିଏ ନେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଦିଗାମ୍ବର ବିଶ୍ୱାସ ଏବଂ ବିଷ୍ଣୁ ବିଶ୍ୱାସ ନେଇଥିଲେ। ନେକ୍ସଟ ୱାନ୍ ହେଉଛି ବାହାବୀ ମୁଭମେଣ୍ଟ ହେଲା, ବାହାବୀ ମୁଭମେଣ୍ଟ କିଏ ଆରମ୍ଭ କରିଥିଲା? ତ କରେକ୍ଟ ଆନ୍ସର ହେଉଛି କିଏ କରିଥିଲା? ନା ବାହାବୀ ମୁଭମେଣ୍ଟ ସୈୟଦ ଅହମ୍ମଦ ବରେଲଭି ହେଲା, କିଏ? ସୈୟଦ ଅହମ୍ମଦ ବରେଲଭି କରିଥିଲେ, ଯେଉଁଟାକି 1820ରୁ 30 ମସିହା ମଧ୍ୟରେ ହୋଇଥିଲା। ନେକ୍ସଟ ହେଉଛି ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କରେକ୍ଟ ଆନ୍ସର ହେଉଛି ଅଲି ବ୍ରଦର୍ସ ହେଲା, ଅଲି ବ୍ରଦର୍ସ ନେଇଥିଲେ। ଆଉ ଏଇଟା 1919ରୁ ଷ୍ଟାର୍ଟ ହେଇକି 1924 ମସିହା ପର୍ଯ୍ୟନ୍ତ ଚାଲିଥିଲା। ନେକ୍ସଟ ୱାନ୍ ହେଉଛି ଚୌରୀ ଚୌରା ଇନସିଡେଣ୍ଟ ହେଲା, ଚୌରୀ ଚୌରା ଘଟଣା କେବେ ହୋଇଥିଲା? ନା ଏଇଟା 1922 ମସିହାରେ ହୋଇଥିଲା। କେବେ ହୋଇଥିଲା? 1922 ମସିହାରେ ଚୌରୀ ଚୌରା ଇନସିଡେଣ୍ଟ ଉତ୍ତରପ୍ରଦେଶରେ ହୋଇଥିଲା। ଆଉ ଏଇଟା ହେଲା କ'ଣ ନା ଅସହଯୋଗ ଯେଉଁ ନନ୍ କୋପରେସନ୍ ମୁଭମେଣ୍ଟ ଯେଉଁ ଥିଲା, ଅସହଯୋଗ ମୁଭମେଣ୍ଟକୁ ୟା ଅନୁଯାୟୀ ବନ୍ଦ କରି ଦିଆଯାଇଥିଲା ହେଲା, ଚୌରୀ ଚୌରା ଘଟଣାକୁ ଆଧାର କରିକି। ଏଇଟାକୁ ମନେ ରଖିନେବେ। ଏଇ ଚୌରୀ ଚୌରା ଘଟଣାରେ ହେଲା ଆମର ଭାରତର ଯେଉଁ ବିଦ୍ରୋହୀ ମାନେ ଇଂରେଜମାନଙ୍କ ଗୋଟେ ପୋଲିସ ଷ୍ଟେସନରେ ହେଲା 22 ଜଣ ପୋଲିସ କର୍ମଚାରୀଙ୍କୁ ପୋଡ଼ି ଦେଇଥିଲେ। ନେକ୍ସଟ ହେଉଛି ହୋମ ରୁଲ ମୁଭମେଣ୍ଟ, ଯେଉଁ ହୋମ ରୁଲ ମୁଭମେଣ୍ଟ ଆନ୍ଦୋଳନଟା କିଏ ଲଞ୍ଚ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି କିଏ ଲଞ୍ଚ କରିଥିଲା? ତ କରେକ୍ଟ ଆନ୍ସର ହେଉଛି ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକ ଏଇଟାକୁ ଲଞ୍ଚ କରିଥିଲେ ହୋମ ରୁଲ ମୁଭମେଣ୍ଟକୁ 1916 ମସିହାରେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଦ ବରଦୋଳି ସତ୍ୟାଗ୍ରହ, ଯେଉଁଟାକି 1928 ମସିହାରେ ହୋଇଥିଲା ବରଦୋଳି ସତ୍ୟାଗ୍ରହ। ଏହାର ନେତୃତ୍ୱ କିଏ ନେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ। ନେକ୍ସଟ
ଚମ୍ପାରଣ ଆନ୍ଦୋଳନ ଯେଉଁଟାକି 1917 ମସିହାରେ କାହା ସହିତ ସମ୍ବନ୍ଧିତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଏଇଟା ପିଜାନ୍ ଟ୍ୟାକ୍ସ ହେଲା। ପିଜାନ୍ କୃଷକମାନଙ୍କର କରକୁ ହେଲା ମାନେ କମ୍ କରିବା ପାଇଁ ମହାତ୍ମା ଗାନ୍ଧୀ ଏହାର ଲିଡର ନେଇଥିଲେ ଆଉ ଚମ୍ପାରଣ ଠାରେ ହେଲା ବିହାରର ଚମ୍ପାରଣ ଠାରେ ଏଇଟାକୁ ଲଞ୍ଚ କରିଥିଲେ ଚମ୍ପାରଣ ଆନ୍ଦୋଳନକୁ। ନେକ୍ସଟ ହେଉଛି ଖେଦା ସତ୍ୟାଗ୍ରହ ହେଲା। ଯେଉଁ ଖେଦା ସତ୍ୟାଗ୍ରହ 1918 ମସିହାରେ ୟାର ନେତୃତ୍ୱ କିଏ ନେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଗାନ୍ଧୀ, ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ। ଓକେ, ନେକ୍ସଟ ହେଉଛି ମୁଣ୍ଡା ରେଭିଲିୟନ ହେଲା। ମୁଣ୍ଡା ରେଭିଲିୟନ ଯେଉଁଟାକି 1899ରୁ 1900 ମଧ୍ୟରେ ହୋଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ବିର୍ସା ମୁଣ୍ଡା। କିଏ ନେଇଥିଲେ? ବିର୍ସା ମୁଣ୍ଡା। ନେକ୍ସଟ ହେଉଛି ତେଲେଙ୍ଗାନା ପିଜାନ୍ସ ରେଭିଲିୟନ ରିଭୋଲ୍ଟ ବା ତେଲେଙ୍ଗାନା ଯେଉଁ କୃଷକ ଆନ୍ଦୋଳନ ଥିଲା ବା ବିଦ୍ରୋହ ସେଇଟା କେବେ ଆରମ୍ଭ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1946 ମସିହାରେ ଏଇଟା ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ ଆଲିଗଡ଼ ମୁଭମେଣ୍ଟ। ଆଲିଗଡ଼ ଆନ୍ଦୋଳନ କିଏ ପ୍ରତିଷ୍ଠା କରିଥିଲା? ତ କରେକ୍ଟ ଆନ୍ସର ହେଉଛି 1875 ମସିହାରେ କିଏ କରିଥିଲେ? ନା ସାର୍ ସୈୟଦ ଅହମଦ ଖାନ ଆଲିଗଡ଼ ମୁଭମେଣ୍ଟକୁ ଲଞ୍ଚ କରିଥିଲେ। ଓକେ, ନେକ୍ସଟ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ହେଲା। ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ପେରିୟାର ଏଭି ରାମସ୍ୱାମୀ। କିଏ? ପେରିୟାର ଇଭି ରାମସ୍ୱାମୀ 1925 ମସିହାରେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟକୁ ଆରମ୍ଭ କରିଥିଲେ। ନେକ୍ସଟ ୱାନ୍ ହେଉଛି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ହେଲା। ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କିଏ ପ୍ରତିଷ୍ଠା କରିଥିଲେ ବା କିଏ ଲଞ୍ଚ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ହେନରି ଭିଭିଆନ ଡିରୋଜିଓ ହେଲା। ହେନରି ଭିଭିଆନ ଡିରୋଜିଓ 1820 ମସିହାରେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟକୁ ପ୍ରତିଷ୍ଠା କରିଥିଲେ ବା ଫାଉଣ୍ଡ କରିଥିଲେ। ଓକେ, ନେକ୍ସଟ ହେଉଛି ଭାଇକୋମ ସତ୍ୟାଗ୍ରହ। ଭାଇକୋମ ସତ୍ୟାଗ୍ରହ କାହା ସହିତ ସମ୍ବନ୍ଧିତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଟେମ୍ପଲ ଏଣ୍ଟ୍ରି ମୁଭମେଣ୍ଟ ସହିତ ସମ୍ବନ୍ଧିତ ଅଟେ, ଯେଉଁଟାକି କେରଳରେ ହୋଇଥିଲା 1924 ମସିହାରେ ହେଲା। ମାନେ ଟେମ୍ପଲକୁ ହେଲା ମନ୍ଦିରକୁ ମାନେ SC/ST କାଷ୍ଟ ଲୋକଙ୍କୁ କ'ଣ ପ୍ରବେଶ ମନା ଥିଲା ହେଲା, ଯେଉଁଟାକି ହେଲା ଗାନ୍ଧୀ ସପୋର୍ଟ କରିଥିଲେ। ନାଇଁ ସରି, ଏଇଟା ଭାଇକୋମ ଏଇଟା ମାନେ ଇଂରେଜମାନଙ୍କ ପାଇଁ ଥିଲା ହେଲା, SC/ST ନୁହଁ। ତାପରେ ନେକ୍ସଟ ୱାନ୍ ହେଉଛି ଝାଡ଼ଖଣ୍ଡ ମୁଭମେଣ୍ଟ ହେଲା। ଝାଡ଼ଖଣ୍ଡ ଆନ୍ଦୋଳନ ହେଲା କ'ଣ ପାଇଁ ଡିମାଣ୍ଡ କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି ସେପାରେଟ ଷ୍ଟେଟ୍ ପାଇଁ ଡିମାଣ୍ଡ କରାଯାଇଥିଲା। ଓକେ, ନେକ୍ସଟ ହେଉଛି ଟି ଗାର୍ଡେନ ଲେବର ମୁଭମେଣ୍ଟ, ଯେଉଁଟାକି ଆସାମରେ କେବେ ଆରମ୍ଭ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1921 ମସିହାରେ ଚା ଗାର୍ଡେନ ବା ଚା ବଗିଚା ହେଲା ଶ୍ରମିକ ଆନ୍ଦୋଳନ ଆସାମରେ ଆରମ୍ଭ ହୋଇଥିଲା। ନେକ୍ସଟ ହେଉଛି ପବନା ଆଗ୍ରାରିଆନ ଅନରେଷ୍ଟ ହେଲା ବା ଯେଉଁଟାକୁ ଆମେ କହିପାରିବା ପବନା ଆନ୍ଦୋଳନ କେବେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1873ରୁ 76 ମସିହାରେ ହୋଇଥିଲା ଆଉ ଯେଉଁଟାକି କୋଉଠାରେ ବେଙ୍ଗଲରେ ହୋଇଥିଲା, ୱେଷ୍ଟ ବେଙ୍ଗଲରେ ହୋଇଥିଲା। ନେକ୍ସଟ ହେଉଛି ଡେକାନ ରାୟଟ୍ସ ହେଲା ବା ଡେକାନ ଆନ୍ଦୋଳନ କେବେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1875 ମସିହାରେ ଡେକାନ ରାୟଟ୍ସ ହୋଇଥିଲା ହେଲା, ଯେଉଁଟାକି କୃଷକମାନଙ୍କ ଏବଂ ମନି ଲ୍ୟାଣ୍ଡର୍ସ ହେଲା ବା ଯେ ମନି ଲ୍ୟାଣ୍ଡର ଯେମିତିକି ଜମିଦାର ଏମାନଙ୍କ ମଧ୍ୟରେ ଚାଲିଥିଲା। ମହାରାଷ୍ଟ୍ରରେ ଏଇଟା ହୋଇଥିଲା। ଓକେ, ନେକ୍ସଟ ହେଉଛି ଅଖିଳ ଭାରତୀୟ କିଷାନ ସଭା ହେଲା। ଅଖିଳ ଭାରତୀୟ କିଷାନ ସଭା କେବେ ଗଠନ କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି 1936 ମସିହାରେ କରାଯାଇଥିଲା ଆଉ ଏଇଟାକୁ ସ୍ୱାମୀ ସହଜାନନ୍ଦ ସରସ୍ୱତୀ ଗଠନ କରିଥିଲେ ବା ଲିଡର ତାର ଥିଲେ। ତାପରେ ନାଭାଲ ମ୍ୟୁଟିନି ହେଲା। ନାଭାଲ ମ୍ୟୁଟିନି କେବେ ହୋଇଥିଲା? ମାନେ ନୌସେନାଙ୍କର ମାନେ ବିଦ୍ରୋହ। ତ କରେକ୍ଟ ଆନ୍ସର ହେଉଛି 1946 ମସିହାରେ ହୋଇଥିଲା। ନେକ୍ସଟ ତେଭଗା ମୁଭମେଣ୍ଟ ହେଲା। ତେଭଗା ମୁଭମେଣ୍ଟ କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି ସେୟାର କ୍ରପର୍ସ ହେଲା। ସେୟାର କ୍ରପର୍ସ ସହିତ ସମ୍ପୃକ୍ତ, ଯେଉଁଟାକି ବେଙ୍ଗଲରେ ହୋଇଥିଲା 1946ରୁ 1947 ମଧ୍ୟରେ। ସେୟାର କ୍ରପର୍ସ ମାନେ ହେଉଛି ଯେଉଁ କ୍ରପ ବା ଧାନ ଶସ୍ୟକୁ ଯେଉଁମାନେ ସେୟାର କରୁଥିଲେ ବା ବାଣ୍ଟୁଥିଲେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ରାମ୍ପା ରେଭିଲିୟନ ହେଲା। ରାମ୍ପା ରେଭିଲିୟନ ଯେଉଁଟାକି 1922ରୁ 1924 ମସିହାରେ ହୋଇଥିଲା। ଏହାର
ନେତୃତ୍ୱ କିଏ ନେଇଥିଲେ ତ କରେକ୍ଟ ଆନ୍ସର ହେଉଛି ଅଲ୍ଲୁରୀ ସୀତା ରାମରାଜୁ ନେଇଥିଲେ। ୟାଙ୍କ ଉପରେ ଗୋଟେ ଫିଲ୍ମ ବି ଅଛି, ଆପଣ ଜାଣିଥିବେ RRR ହେଲା। ତ ଅଲ୍ଲୁରୀ ସୀତା ରାମରାଜୁ। ନେକ୍ସଟ ୱାନ୍ ହେଉଛି ଦ ହାଇଦ୍ରାବାଦ ଲିବରେସନ ମୁଭମେଣ୍ଟ ୱାଚ୍ ଏଗେନ୍ଷ୍ଟ, ମାନେ ଯେଉଁ ହାଇଦ୍ରାବାଦ ଲିବରେସନ ମୁଭମେଣ୍ଟ କାହା ବିରୁଦ୍ଧରେ ହୋଇଥିଲା ତ କରେକ୍ଟ ଆନ୍ସର ହେଉଛି ନିଜାମର ଶାସନ, ନିଜାମର ଆଇନ ବା ଶାସନ ଉପରେ ହୋଇଥିଲା, ଯେଉଁଟାକି 1947ରୁ 1948ରେ ହୋଇଥିଲା। ନେକ୍ସଟ ୱାନ୍ ହେଉଛି ଦ ରିଭୋଲ୍ଟ ଅଫ୍ 1857 ବା ଆମେ ଯେଉଁଟାକୁ ସିପାହୀ ବିଦ୍ରୋହ ବୋଲି କହୁଛି 1857ର ହେଲା, ସେଇଟା ଆଉ କେଉଁ ନାଁରେ ଜଣାଶୁଣା ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ବୋଥ୍ A and B, ଯେଉଁଟାକି ଅପସନ୍ ସି ଦେଇଛି କ'ଣ କ'ଣ ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଆମେ ଏହାକୁ କହୁଛେ, କିମ୍ବା ସିପାହୀ ମ୍ୟୁଟିନ୍ ବା ସିପାହୀ ବିଦ୍ରୋହ ବୋଲି କହୁଛେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଦ ଲିଡର ଅଫ୍ 1857 ରିଭୋଲ୍ଟ ଇନ୍ କାନପୁର ୱାଚ୍, କାନପୁରର ନେତୃତ୍ୱ କିଏ ନେଇଥିଲେ ସିପାହୀ ବିଦ୍ରୋହର ତ କରେକ୍ଟ ଆନ୍ସର ହେଉଛି ନାନା ସାହେବ ନେଇଥିଲେ। ତାପରେ 1857ର ଯେଉଁ ଲିଡର ଦିଲ୍ଲୀର ନେତୃତ୍ୱ କିଏ ନେଇଥିଲେ ତ କରେକ୍ଟ ଆନ୍ସର ହେଉଛି ବାହାଦୁର ଶାହ ଦ୍ୱିତୀୟ। ଓକେ, ନେକ୍ସଟ ହେଉଛି ତାପରେ ଲକ୍ଷ୍ନୌର ହେଲା, ଲକ୍ଷ୍ନୌର ନେତୃତ୍ୱ କିଏ ନେଇଥିଲେ 1857 ସିପାହୀ ବିଦ୍ରୋହର ତ କରେକ୍ଟ ଆନ୍ସର ହେଉଛି ବେଗମ ହଜରତ ମହଲ ନେଇଥିଲେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଝାନ୍ସୀ, ଝାନ୍ସୀର କିଏ ନେଇଥିଲେ ତ ଝାନ୍ସୀର ନେଇଥିଲେ ରାଣୀ ଲକ୍ଷ୍ମୀବାଇ ହେଲା, ସିପାହୀ ବିଦ୍ରୋହର ନେତୃତ୍ୱ। ତାପରେ ବିହାରର କିଏ ନେଇଥିଲେ 1857 ରିଭୋଲ୍ଟର ତ କରେକ୍ଟ ଆନ୍ସର ହେଉଛି କୁଁୱର ସିଂ, କିଏ ନେଇଥିଲେ କୁଁୱର ସିଂ। ତାପରେ ନେକ୍ସଟ ୱାନ୍ ହେଉଛି ମିରୁଟ, ମିରୁଟ ବା ଉତ୍ତରପ୍ରଦେଶ, ଯେଉଁଠାରୁ କି এই ସିପାହୀ ବିଦ୍ରୋହଟା ପ୍ରଥମେ ଷ୍ଟାର୍ଟ ହୋଇଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ ତ କରେକ୍ଟ ଆନ୍ସର ହେଉଛି ମଙ୍ଗଲ ପାଣ୍ଡେ, କିଏ ମଙ୍ଗଲ ପାଣ୍ଡେ। ଓକେ, ଦ ଲିଡର ଅଫ୍ ଦ ଚିତ୍ତାଗଙ୍ଗ ଆର୍ମୋରି ରେଡ୍, ଯେଉଁଟାକି 1930 ମସିହାରେ ହୋଇଥିଲା, କିଏ ଥିଲେ ତ କରେକ୍ଟ ଆନ୍ସର ହେଉଛି ସୂର୍ଯ୍ୟ ସେନ ବା ଯାହାଙ୍କୁ ମଷ୍ଟରଡା ବୋଲି କୁହାଯାଉଥିଲା। ନେକ୍ସଟ ୱାନ୍ ହେଉଛି କାକୋରୀ କନ୍ସପିରେସି ହେଲା, କାକୋରୀ କନ୍ସପିରେସି ଯେଉଁଟାକି 1925 ମସିହାରେ ହୋଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ ତ କରେକ୍ଟ ଆନ୍ସର ହେଉଛି କିଏ ନେଇଥିଲେ ତ ରାମ ପ୍ରସାଦ ବିସ୍ମିଲ ଏବଂ ଅଶଫାକୁଲ୍ଲା ଖାନ ନେଇଥିଲେ। ଏଇ କାକୋରୀ କନ୍ସପିରେସିରେ ହେଲା ଉତ୍ତରପ୍ରଦେଶରୁ କାକୋରୀ ମଧ୍ୟରେ ଯାଉଥିବା ଗୋଟେ ଟ୍ରେନକୁ ଲୁଟିଥିଲେ ହେଲା। ନେକ୍ସଟ ୱାନ୍ ହେଉଛି ଆମର ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ହେଲା, କେବେ ଗଠନ କରାଯାଇଥିଲା ତ କରେକ୍ଟ ଆନ୍ସର ହେଉଛି 1924 ମସିହାରେ ଗଠନ କରାଯାଇଥିଲା। ଓକେ, ନେକ୍ସଟ ହେଉଛି ଆଜାଦ ହିନ୍ଦ ଫୌଜ ବା INA, ଯେଉଁଟାକୁ ଆମେ କହିପାରିବା ଇଣ୍ଡିଆନ ନ୍ୟାସନାଲ ଆର୍ମି ବୋଲି। ଏଇଟା କିଏ ଫାଉଣ୍ଡ କରିଥିଲେ ବା ପ୍ରତିଷ୍ଠା କରିଥିଲେ ତ କରେକ୍ଟ ଆନ୍ସର ହେଉଛି କିଏ କରିଥିଲେ ବୋଥ୍ ENB ବା ସୁଭାଷ ଚନ୍ଦ୍ର ବୋଷ ଏବଂ ରାସବିହାରୀ ବୋଷ କରିଥିଲେ 1942 ମସିହାରେ। ଓକେ, ନେକ୍ସଟ ହେଉଛି ପୁନା ପ୍ୟାକ୍ଟ ହେଲା, ପୁନା ପ୍ୟାକ୍ଟ ଯେଉଁଟାକି 1942 ମସିହାରେ କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ତ କରେକ୍ଟ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ ଏବଂ BR ଆମ୍ବେଦକରଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା ତ ଏଇଟା ଜାଣିଥିବେ 1885 ମସିହାରେ ଆଲାନ ଅକ୍ଟାଭିଆମ ହ୍ୟୁମଙ୍କ ଦ୍ୱାରା ହୋଇଥିଲା, ଯିଏକି ଜଣେ ଇଂଲିଶ ମ୍ୟାନ୍ ଥିଲେ ବା ଇଂରେଜ ଥିଲେ। ନେକ୍ସଟ ହେଉଛି ବଙ୍ଗ ବିଭାଜନ କେବେ ହୋଇଥିଲା ତ କରେକ୍ଟ ଆନ୍ସର ହେଉଛି 1905 ମସିହାରେ ହୋଇଥିଲା ହେଲା, 1905 ମସିହାରେ ହୋଇଥିଲା, ଯେଉଁଟାକି ଲର୍ଡ କର୍ଜନ କରିଥିଲେ। ମୁସଲିମ ଲିଗ ହେଲା କେବେ ଗଠନ ହୋଇଥିଲା ତ କରେକ୍ଟ ଆନ୍ସର ହେଉଛି ହେଲା ବାଂଲାଦେଶର ଢାକାଠାରେ 1906 ମସିହାରେ ମୁସଲିମ ଲିଗ ଗଠନ କରାଯାଇଥିଲା। ନେକ୍ସଟ ୱାନ୍ ହେଉଛି ଲକ୍ଷ୍ନୌ ପ୍ୟାକ୍ଟ ବା ଲକ୍ଷ୍ନୌ ଚୁକ୍ତି କହିପାରିବା କେବେ ସ୍ୱାକ୍ଷରିତ ହୋଇଥିଲା ତ କରେକ୍ଟ ଆନ୍ସର ହେଉଛି 1916 ମସିହାରେ ହୋଇଥିଲା। ନେକ୍ସଟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ଏଇଟା କେବେ ହୋଇଥିଲା ତ କରେକ୍ଟ ଆନ୍ସର ହେଉଛି 1919 ମସିହାରେ ହୋଇଥିଲା, ଅମୃତସର ଠାରେ ହୋଇଥିଲା। ଏହାକୁ ଜେନେରାଲ ଓ ଡାୟାର ହେଲା, ଜେନେରାଲ ଓ ଡାୟାର ଏହାକୁ ନିର୍ଦ୍ଦେଶ ଦେଇଥିଲେ ହେଲା, ପଞ୍ଜାବ ଠାରେ ଏଇଟା ହୋଇଥିଲା। ନେକ୍ସଟ ସାଇମନ କମିଶନ ହେଲା, ସାଇମନ କମିଶନ କେବେ ଭାରତକୁ ଆସିଥିଲେ ବା ଭାରତରେ ପହଞ୍ଚିଥିଲେ ତ କରେକ୍ଟ ଆନ୍ସର ହେଉଛି 1928 ମସିହାରେ ହେଲା, କିନ୍ତୁ ଏହାକୁ 1927 ମସିହାରେ ଗଠନ କରାଯାଇଥିଲା, ଏଇଟାକୁ ମନେ ରଖିନେବେ। ନେକ୍ସଟ ସଲ୍ଟ ମାର୍ଚ୍ଚ ବା ଲୁଣ
ମାର୍ଚ୍ଚ ଯୋଉଟାକୁ ଆମେ କହୁଛେ ଦାଣ୍ଡି ମାର୍ଚ୍ଚ ବୋଲି କହୁଛେ, ଏଇଟା କେବେ ଆରମ୍ଭ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 12 ମାର୍ଚ୍ଚ 1930 ମସିହାରେ ଆରମ୍ଭ ହୋଇଥିଲା। କୁଇଟ୍ ଇଣ୍ଡିଆ ରିଜଲ୍ୟୁସନ୍ ବା ଭାରତ ଛାଡ଼ ରିଜଲ୍ୟୁସନ୍ ବା ଅଧିବେଶନ କେବେ ପାସ୍ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି ହେଲା ଭାରତୀୟ ଜାତୀୟ କଂଗ୍ରେସର ବମ୍ବେ ଅଧିବେଶନରେ ଏଇଟା ପାସ୍ ହୋଇଥିଲା, ଯୋଉଟାକି ଅଗଷ୍ଟ 1942ରେ ହୋଇଥିଲା। ଓକେ, କ୍ୟାବିନେଟ୍ ମିଶନ ପ୍ଲାନ୍ ହେଲା, କ୍ୟାବିନେଟ୍ ମିଶନ ଯୋଜନା ମିଶନ ପ୍ଲାନ୍ କେବେ ଭାରତକୁ ଆସିଥିଲେ? ତ କରେକ୍ଟ ଆନ୍ସର ହେଉଛି 1946 ମସିହାରେ ଆସିଥିଲେ। ଓକେ, ନେକ୍ସଟ ୱାନ୍ ହେଉଛି ଇଣ୍ଡିଆ ଗଟ୍ ଇଣ୍ଡିପେଣ୍ଡେନ୍ସ ଅନ୍, ଇଣ୍ଡିଆ କେବେ, ଏଇଟା ତ ଆପଣମାନେ ଜାଣିଥିବେ 15 ଅଗଷ୍ଟ 1947 ମସିହାରେ ହେଲା ଭାରତ ସ୍ୱାଧୀନ ହୋଇଥିଲା। ତ ଆଶା କରୁଛି 50ଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ତ ଥ୍ୟାଙ୍କ ୟୁ।